ନମସ୍କାର, ଜୟ ଜଗନ୍ନାଥ। ବ୍ୟାଚଲର୍ କିଚେନ୍କୁ ଆପଣଙ୍କୁ ସ୍ୱାଗତ। I wish ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି ଓଡ଼ିଆ ଘରର ଆଳୁଦମ ରେସିପି, ଯେଉଁଟା ମୋର ବହୁତ ଫେଭରେଟ୍ ଆଉ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ସେଥିପାଇଁ ମୁଁ ନେଇଯାଇଛି କାଠି ମସଲା, ଧନିଆ ପତ୍ର, ଅଦା ରସୁଣର ପେଷ୍ଟ, ସିଝା ଆଳୁ, କଟା ଟମାଟୋ, କଟା ପିଆଜ, ତେଜପତ୍ର। ଫାର୍ଷ୍ଟ ଆମେ କଢ଼ାଇକୁ ଗରମ କରିବା। କଢ଼େଇ ଆମର ଗରମ ହେଲା ପରେ ସେଥିରେ ତେଲ, ଜିରା, ଶୁଖିଲା ଲଙ୍କା ଆମେ ଆଡ଼୍ କରିବା। ତାପରେ ଆମେ ତେଜପତ୍ର ଆଡ଼୍ କରିବା। ତେଜପତ୍ର ଆଡ଼୍ କଲା ପରେ ଜଷ୍ଟ ତାକୁ ତେଲରେ ଟିକେ ଫ୍ରାଏ କରିଦେବା। ଫ୍ରାଏ କଲା ପରେ ମୁଁ ଆପଣଙ୍କୁ ଦେଖେଇଥିଲି, କାଠି ମସଲା ମୁଁ ରଖିଥିଲି, କାଠି ମସଲାଟା ମୁଁ ଆଡ଼୍ କରିଛି। କାଠି ମସଲା ଆଡ଼୍ କଲା ପରେ ତାକୁ ଟିକେ ଆମେ ଫ୍ରାଏ କରିବା। ତେଜପତ୍ର ଆଉ କାଠି ମସଲାର ସ୍ମେଲ୍ ବହୁତ ହି ଭଲ ଆସିବ। ମୁଁ କିଛି କଟା ପିଆଜ ରଖିଛି, ଯେଉଁଟା ଆଡ଼୍ କରିଛି। ଆପଣ ତରକାରୀ ହିସାବରେ କ୍ୱାଣ୍ଟିଟିର ଦେଖିକି ପିଆଜ ଦେବେ। ବେଶୀ ପିଆଜ ଦେଲେ ବି କିଛି ଖରାପ ନାହିଁ, ବଟ୍ ଯେତିକି ଆମର ତରକାରୀ ହିସାବରେ ଆବଶ୍ୟକ ରହୁଛି, ସେତିକି ହିଁ ଆଡ଼୍ କରନ୍ତୁ, ବହୁତ ଭଲ ଲାଗିବ। ପିଆଜକୁ ମିକ୍ସ କଲି। ପିଆଜକୁ ଟିକେ ଜଷ୍ଟ ବ୍ରାଉନ୍ କରିସାରିଲା ପରେ ମୁଁ ତା ଦେହରେ ଆଡ଼୍ କରୁଛି କିଛି ସିଝା ଆଳୁ। ସିଝା ଆଳୁଟା ଆମେ ଫ୍ରାଏ କରିବା, ପିଆଜ ସହିତ ହିଁ ଆମେ ଆଡ଼୍ କରିବା। ପିଆଜ ସହିତ ଆଡ଼୍ କଲେ ସେଇଟା ବହୁତ ହି ଭଲ ଲାଗିବ। ତ ଏକା ସହିତ ଆମେ ପିଆଜ ଆଉ ଆଳୁକୁ ଆମେ ମିକ୍ସ କରିକି ଭାଜିବା। ତ କିଛି ଟାଇମ୍ ମୁଁ ଭାଜିଲି। ଭାଜି ସାରିଲା ପରେ ବି ମୁଁ ସେଥିରେ ଆଡ଼୍ କରୁଛି, ଲୁଣ ଆଡ଼୍ କଲି। ଲୁଣ ଆଡ଼୍ କଲା ପରେ ଆମର ହଳଦୀ ପାଉଡ଼ର ଆଉ ଶୁଖିଲା ଲଙ୍କା ପାଉଡ଼ର ମୁଁ ତାକୁ ଆଡ଼୍ କରୁଛି। ଶୁଖିଲା ଲଙ୍କା ପାଉଡ଼ରଟା ଏବେ ଦେଲେ ଟିକେ କଲର୍ ଆସିବ, ଆଳୁରେ ଭଲ କଲର୍ ଆସିବ। ମୁଁ ତାକୁ କିଛି ଟାଇମ୍ ପାଇଁ ଭାଜିଲି। ଭାଜି ସାରିଲା ପରେ ଟିକେ ୱେଟ୍ କରିବେ, ଯେମିତି ଆଳୁ ସହିତ ତା'ର କଲର୍ଟା ଯେମିତି ଠିକ୍ ଭଲ ଆସିଯିବ ଆଉ ପିଆଜଟା ବି ଫ୍ରାଏ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ମଜାରେ ଏବେ ଫ୍ରାଏ ହେଇସାରିଛି ଅଲରେଡ଼ି। ମୁଁ ଏବେ କ'ଣ କରୁଛି ନା, ଆମର ଯେଉଁ ଅଦା ରସୁଣର ଯେଉଁ ପେଷ୍ଟଟା ଥିଲା, ମୁଁ ସେଇଟା ଏବେ ଆଡ଼୍ କଲି। ଆଉ ଏଇଟା ପଛରେ ଆଡ଼୍ କଲେ ଆର ସ୍ମେଲ୍ ବହୁତ ହି ଭଲ ରହିବ ଆଉ ମସଲା ସହିତ ଆପଣଙ୍କର ଆଳୁଟା ମିକ୍ସ ହେବ। ଏଇ ଟାଇମ୍ରେ ମିକ୍ସ ହେଲେ ବହୁତ ଭଲ ସ୍ମେଲ୍ଟା ଆସେ, ବହୁତ ଭଲ ଲାଗିବ ଆପଣଙ୍କୁ। ତ ମୁଁ କିଛି ଟାଇମ୍ ପାଇଁ ରଖି ଛାଡ଼ି ଦେଇଥିଲି। 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଭାଜିଲି। ଭାଜି ସାରିଲା ପରେ ମୁଁ ଘୋଡ଼େଇ ବି ଦେଇଥିଲି ତାକୁ। ଘୋଡ଼େଇ ସାରିଲା ପରେ ଏବେ ମୁଁ ତା ଦେହରେ କିଛି ମସଲା ଆଡ଼୍ କରିଛି, ଧନିଆ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା। ଏ କଷିଲା ବେଳେ ମସଲାଟା ଦେଲେ ବାସ୍ନା ଭଲ ରହିବ, ବହୁତ ହି ଭଲ ଲାଗିବ ଖାଇବା ଟାଇମ୍ରେ। ତାକୁ ମୁଁ ମିକ୍ସ କଲି। ମିକ୍ସ କଲା ପରେ ମଝିରେ ଟମାଟୋ ଦେଇଛି, ଯେଉଁଟା ମୁଁ ଦେଖିବାକୁ ଭୁଲି ଯାଇଥିଲି। ଟମାଟୋ ମୁଁ ମଝିରେ ଦେଇଛି। ଟମାଟୋ ଦେଲେ ଜଷ୍ଟ ଟିକେ ଲୁଣ ବି ହାଲକା ଦେଇଦେବେ, ସେଇଟା ଭଲ ସେ ଟମାଟୋ ଟିକେ ସିଝିଯିବ। ତା ସହିତ ମୁଁ ହାଲକା କ୍ୱାଣ୍ଟିଟିର ପାଣି ଦେଉଛି। ଆପଣଙ୍କୁ ପାଣିର ଯେତିକି ବି ଆବଶ୍ୟକତା ରହିବ, ଆପଣ ସେତିକି ଦିଅନ୍ତୁ ଆଉ ସେଇଟା ବହୁତ ହି ଭଲ ଲାଗିବ ତରକାରୀ ସାଙ୍ଗରେ। ବେଶୀ ପାଣି ରଖିବେନି। ଯଦି ଆପଣ ଭାତ ଫାତରେ ଖାଇବା ପାଇଁ ଚାହୁଁଛନ୍ତି, ପାଣି ଅଧିକ ରଖିପାରନ୍ତି। ହେଲେ ଯଦି ଆପଣ ରୁଟି, ପୁରୀ କି ପିଠା ସହିତ ଖାଉଛନ୍ତି, ତ ସେଇଟା ଭଲ ରହିବ। ଏବେ ତରକାରୀ ମୋର ଫୁଟିଗଲାଣି। ମୁଁ ତାକୁ 5 ମିନିଟ୍ ପାଇଁ ଦେଇ ଦେଇଥିଲି ଫୁଟିବାକୁ। ତରକାରୀଟା ଏବେ ଫୁଟୁଛି ଆଉ ତରକାରୀଟା ଦେଖନ୍ତୁ କେତେ ଭଲ ଲାଗୁଛି। ଆଉ ଜଷ୍ଟ ଟିକେ ପାଣି ମାରିଦେଲେ ହିଁ ଭଲ ରହିବ। ପାଣିଟା ଟିକେ ମରିଗଲେ ସେଇଟା ବହୁତ ଭଲ ଆସିବ। ମୁଁ କିଛି ଚିକେନ୍ ମସଲା ଆଡ଼୍ କରିଦେଇଛି। ଚିକେନ୍ ମସଲା ପରେ ମୁଁ ଗରମ ମସଲା ଦେଉଛି। ଗରମ ମସଲାଟା ଖାଇବାରେ ବହୁତ ଭଲ ରହିବ, ଭଲ ଟେଷ୍ଟ ଦେବ ତାକୁ, ସ୍ମେଲ୍ ବି ଭଲ ଆସିବ ସେଥିରୁ। ମୁଁ ଏବେ ତାକୁ ମିକ୍ସ କରିଦେଲି। ମିକ୍ସ କଲା ପରେ ମୁଁ ସେଇଟା ଆପଣଙ୍କୁ ସର୍ଭ କରିବି। ସର୍ଭ କରିବା ଟାଇମ୍ରେ ଦେଖିବେ ଆପଣ କେତେ ଭଲ ଲାଗୁଛି। କାହିଁକିନା ମୋତେ ବହୁତ ହି ଭଲ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଏବେ ତ ମୋର ପାଖାପାଖି ପୁରା କମ୍ପ୍ଲିଟ୍ ହେଇ ଆସିଲାଣି। ମୁଁ କାଟିକି ଧନିଆ ପତ୍ର ରଖିଥିଲି, ସେ ଧନିଆ ପତ୍ର କଟାଟାକୁ ମୁଁ ଏବେ ମିକ୍ସ କରୁଛି। ଧନିଆ ପତ୍ରଟା ଲାଷ୍ଟରେ ମିକ୍ସ କରିବି ଆଉ ତା'ର ବାସ୍ନାଟା ବହୁତ ଭଲ ରହିବ। ତ ତାକୁ ଆମେ ମିକ୍ସ କରିଦେବା। ତାକୁ ଗୋଳେଇବା ଟିକେ। ଟିକେ ସମୟ ଗୋଳେଇଲେ କ'ଣ ହେବ ନା, ମସଲା ସହିତ ଧନିଆ ପତ୍ରଟା ବି ଟିକେ ମିକ୍ସ ହେଇଯିବ, ସେଇଟା ବହୁତ ଭଲ ଲାଗିବ। ତ ଏବେ ମୋର ପୁରା କମ୍ପ୍ଲିଟ୍, ଆପଣମାନେ ଦେଖିପାରୁଥିବେ। ତ ଏବେ now this time is plating time. ଦେଖନ୍ତୁ, ପ୍ଲେଟିଂ ମୁଁ କରିଛି। ପ୍ଲେଟିଂଟା କେତେ ଭଲ ଲାଗୁଛି। ମୋତେ ପର୍ସନାଲି ବହୁତ ଭଲ ଲାଗୁଥିବା। ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ବହୁତ ଆଗକୁ ଯିବି। ଏଇଟା ମୋର ସେକେଣ୍ଡ ଭିଡ଼ିଓ। I Hope ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଟିକେ ଆଗକୁ ଯାଏ। ତ ଦେଖନ୍ତୁ, କେତେ ବହୁତ ଭଲ ଲାଗୁଛି। ନମସ୍କାର।